ଅଶାନ୍ତ ହେଲାଣି ଶାନ୍ତ ସମୁଦ୍ର। ମାଡ଼ି ଆସୁଛି ବାତ୍ୟା ସେନିୟାର। ବାତ୍ୟା ପାଇଁ ଟେନସନରେ ଚାଷୀ। 27 ତାରିଖରୁ ପ୍ରବଳ ବର୍ଷିବ। ପୁଣି ଫଁ ଦେଖାଇଲାଣି ବାତ୍ୟା। କୁଆଡ଼େ ଛାରଖାର କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ଏ ନେଇ କିଛି ସୁରାକ ମିଳିନି। କିନ୍ତୁ IMD ଏତିକି କହିଛି, ସାବଧାନ ରୁହ, କାରଣ ଅଶାନ୍ତ ସମୁଦ୍ରରେ ସୃଷ୍ଟି ହେଉଛି ଭୟଙ୍କର ବାତ୍ୟା। ଆଉ ବଙ୍ଗୋପସାଗରରେ ବାତ୍ୟାମାନେ ଓଡ଼ିଶା ଛାତି ଥରିବା ସ୍ୱାଭାବିକ। ଆଉ ଓଡ଼ିଶାବାସୀ ବି ଭୟଭୀତ ହେଲେଣି। ବାତ୍ୟାକୁ ନେଇ ଓଡ଼ିଶା ସମେତ ଆନ୍ଧ୍ର ଓ ଆଣ୍ଡାମାନରେ ହାଇ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଆଜି ଅବପାତରେ ପରିଣତ ହୋଇଛି, ଯାହା ଆସନ୍ତା ନଭେମ୍ବର 26ରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଆଉ ଯଦି ବାତ୍ୟାର ରୂପ ନିଏ, ତେବେ ବାତ୍ୟାର ନାଁ ହେବ ସେନ୍ୟାର। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। ଆଉ 26 ବେଳକୁ 60ରୁ 70 କିଲୋମିଟର ରହି ସର୍ବାଧିକ 80 କିଲୋମିଟର ଯାଏଁ ହେବ। ହେଲେ 27 ସକାଳୁ ଜୋରରେ ପବନ ବହିବ ବୋଲି ଅନୁମାନ କରାଯାଇଛି। ଏପଟେ ବାତ୍ୟା ନାଁ ଶୁଣିବା ପରେ ରାଜ୍ୟ ସରକାର ପୁରା ରେଡି ହୋଇଗଲେଣି। ପୂର୍ବ ପ୍ରସ୍ତୁତିକୁ ଦେଖି ମନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଲା ନାହିଁ। ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। 25 ତାରିଖ ପରେ ତାର ସ୍ପଷ୍ଟତା ଆସିଲେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଅନ୍ୟ ପ୍ରସ୍ତୁତି କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ହେଲେ ବାତ୍ୟା ହେଉ କି ନ ହେଉ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡୁ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଚାଷୀମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଯେହେତୁ ଏବେ ଅମଳ ସମୟ, ତେଣୁ ସମ୍ଭାବ୍ୟ ବାତ୍ୟା ବଢ଼ାଇଛି ଚାଷୀଙ୍କ ଟେନସନ୍। ଗତ ମାସରେ ମନ୍ଥା ଆସି ଯଦିଓ ବିଶେଷ କ୍ଷୟକ୍ଷତି କରିନଥିଲା, କିନ୍ତୁ ଚାଷ ପ୍ରଭାବିତ ହୋଇଥିଲା। ତେଣୁ ଏବେ ସମ୍ଭାବ୍ୟ ବାତ୍ୟା ପାଇଁ ଟେନସନରେ ଚାଷୀ। ଏପଟେ ବି ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।